ମୋ ନାଁ ହେଉଛି କାଳନ୍ଦୀ ମହାରଣା। ମୁଁ କୋଡ଼କଣ୍ଡା ଦୁର୍ଗା ପୂଜା କମିଟିର ସଭ୍ୟ ଅଟେ। ଆମର ଏଠି ମାଆଙ୍କର ଦ୍ୱାଦଶ ବର୍ଷ ପୁରା ଶାନ୍ତି ଶୃଙ୍ଖଳା ଭଳି ମାଆ ଦୁର୍ଗାଙ୍କର ଆବିର୍ଭାବ ହୋଇ ପୂଜା ଅର୍ଚ୍ଚନା କରାଯାଉଛି। କିନ୍ତୁ ଆମ ମାଆଙ୍କର ମୁଖ୍ୟ ଆକର୍ଷଣ ହେଉଛି ଆଜ୍ଞା କ'ଣ, ମାଆଙ୍କର ପୂଜା ଯେଉଁଟାକି ସପ୍ତତୀଥିରୁ ଜଳ ଆସି ଏଠି ପୂଜା ଅର୍ଚ୍ଚନା କରାଯାଏ। ଅଷ୍ଟମୀ ଦିନ ମାଆଙ୍କର ଏତେ ମାତ୍ରାରେ ଭକ୍ତମାନେ ଆସିକି ଏଠି ଯୋଗ ଦିଅନ୍ତି, ମାନେ ତାହା ତ ବହୁତ ଆମ ଭଲଣ୍ଟିୟର ଭାଇମାନେ ସେଇଟାକୁ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ପରିଚାଳିତ କରିଥାନ୍ତି। ଅଷ୍ଟମୀ ପୂଜାରେ ମାଆଙ୍କର ଏତେ ମାତ୍ରାରେ ଭିଡ଼ ହେବା ଫଳରେ ସ୍ତ୍ରୀ ଲୋକମାନଙ୍କର ମାନେ କିପରି ଭାବରେ ଶାନ୍ତି ଶୃଙ୍ଖଳାରେ ପୂଜା କରିପାରିବେ ତା ମଧ୍ୟ ବ୍ୟବସ୍ଥା ଏଠି କରାଯାଉଛି। ଆଉ ମୁଖ୍ୟ ଆକର୍ଷଣ ହେଉଛି ଆମର ରାବଣପୋଡ଼ି, ଯିଏକି ଆମର କୁଆଖିଆ ନଦୀ ବନ୍ଧ କରରେ ବଡ଼ ପଡ଼ିଆଟା ଅଛି, ସେଠି ବହୁମାତ୍ରାରେ ଏମିତିକି 3000-4000 ଲୋକମାନେ ଏଠି ସମାଗମ ହୋଇକି ରାବଣପୋଡ଼ି ଶାନ୍ତି ଶୃଙ୍ଖଳାରେ ପାଳିତ ହୋଇ ଆସୁଅଛି। ମୋ ନାଁ ଜ୍ଞାନରଞ୍ଜନା, କୋଡ଼କଣ୍ଡା ଦୁର୍ଗା ପୂଜା କମିଟିର ସମ୍ପାଦକ। କ'ଣ କହିବି, ଏଥର କେମିତି କ'ଣ ପ୍ରସ୍ତୁତି ରହିଛି? ଯେହେତୁ କରୋନା ପରେ ଯେହେତୁ ବନ୍ଦ ଥିଲା, ନିଶ୍ଚିତ ଭାବରେ ଏଥରକ ଟିକେ ଡେଭଲପ୍ ହୋଇଥିବ? ହଁ, ନିଶ୍ଚୟ ଆମର ମାଆଙ୍କର ପୂଜା ନୀତି ନିୟମରେ ସବୁ କରାଯାଏ, ଯେଉଁଦିନ ଯେମିତି ଯାହା ହେବା କଥା। ଆମେ ବେଶୀ ପୂଜା ଉପରେ ଗୁରୁତ୍ୱ ଦିଅ, ଆଉ ଆମର ସ୍ପେଶାଲ୍ ପ୍ରୋଗ୍ରାମ୍ ହେଲା ରାବଣପୋଡ଼ି, ଯେଉଁଟାକି ଭୁବନେଶ୍ୱରରେ 3ଟି ମଣ୍ଡପକୁ ପରମିସନ୍ ମିଳେ, ସେଥିରେ କୋଡ଼କଣ୍ଡା ଅନ୍ତର୍ଭୁକ୍ତ। କେମିତି କ'ଣ ସ୍ପେଶାଲ୍ ଆରେଞ୍ଜମେଣ୍ଟ? ଆରେଞ୍ଜମେଣ୍ଟ ଆମର ରାବଣ 60-70 ଫୁଟର ରାବଣ, ତା ସହିତ ଆତସବାଜି କାର୍ଯ୍ୟକ୍ରମ ବି ରହିଛି, ଯେଉଁଟାକି 1.5 ଘଣ୍ଟାରୁ 2 ଘଣ୍ଟା ମଧ୍ୟ ଚାଲେ। ପୂଜା କେମିତି କେବେ ଏଠାରେ ଆରମ୍ଭ ହେବ? ପୂଜା ଆମର ବେଲବରଣୀ, ଷଷ୍ଠୀ ଦିନ ବେଲବରଣୀ, ସପ୍ତମୀରେ ମାଆଙ୍କର ଚକ୍ଷୁଦାନ, ଅଷ୍ଟମୀରେ ସନ୍ଧି ପୂଜା, ଯେମିତି ନବମୀରେ କୁମାରୀ ପୂଜା, ଦଶମୀରେ। କେତେ ବର୍ଷ ପଦାର୍ପଣ କଲେ ଆମର? ଏଇଟା 12 ବର୍ଷ ପଦାର୍ପଣ। ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସପ୍ତମୀରେ ରହୁଛି ମେଲୋଡ଼ି, ଅଷ୍ଟମୀରେ ରହୁଛି ଭଜନ ସମାରୋହ, ନବମୀରେ ବି ଭଜନ, ଆଉ ଦଶମୀରେ ଡ୍ୟାନ୍ସ ପ୍ରୋଗ୍ରାମ। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିକୋଣ କେମିତି କ'ଣ ହେଉଛି? ତ ପ୍ରଶାସନ ତରଫରୁ ସାହାଯ୍ୟ ମିଳୁଛି, ପ୍ରତିଦିନ ଆମର ଥାନାର ପୋଲିସ ଆସନ୍ତି, ତା ସହିତ ଆମ ପିଲାମାନେ ମାନେ 40 ଜଣ ପିଲା ସେ ଭଲେଣ୍ଟିୟର ପୁରା ସୁଚାରୁ ରୂପେ ମ୍ୟାନେଜ୍ କରନ୍ତି। ନାଇଁ, ରାବଣପୋଡ଼ି ମୁଖ୍ୟ ଆକର୍ଷଣ କ'ଣ ରହିବ, ସେଇଟା କେଉଁଠି ହେବ ସାର୍? ସେଇଟା ଆମର ଏଇ ପୂଜାର ସାମ୍ନାରେ, ଯେଉଁଟା ବଡ଼ ପଡ଼ିଆ ଅଛି, ଖେଳ ପଡ଼ିଆ, ସେଇଟା ଆମେ କରୁ। ସେଥିପାଇଁ ରାବଣ ଏବଂ କେତେଟା ବେଳେ ସମୟ ରହିଛି? 8 ସମୟରେ। ଆଉ ଏଇଟା ଆମ ମନ୍ତ୍ରୀଙ୍କର, ମନ୍ତ୍ରୀ କରନ୍ତି, ସିଏ ନ ଆସିପାରିଲା ରିପ୍ରିଣ୍ଟ ପଠାନ୍ତି, ପଠେଇବେ ତାଙ୍କର ଯାହା ଅଶୋକ ପଣ୍ଡା। ଅଶୋକ ପଣ୍ଡା ଏକାମ୍ବରର ଏଇଟା ଲାଷ୍ଟ ଆଉ, ଏକାମ୍ବର ନିର୍ବାଚନ ଆମ ଗାଁ ହେଲା ଲାଷ୍ଟ। କେମିତି କ'ଣ ଭକ୍ତଙ୍କ ଯେହେତୁ ଦର୍ଶନ ବହୁତ, କାରଣ ଯେହେତୁ ଆମ କୋଡ଼କଣ୍ଡା ଛୋଟ ଗାଁ ହେଲେ ବି ଆଖପାଖରେ ବହୁତ ଗୁଡ଼େ କଲୋନୀ, ଆବାସିକ କଲୋନୀ ସବୁ ହୋଇଗଲାଣି, ବହୁତ ଭକ୍ତଙ୍କର ସମାଗମ ହୁଏ। ସୁରକ୍ଷାରେ ପୂଜାପୂଜି ସବୁ ଦର୍ଶନ କରିକି ଦେଖିବା ବ୍ୟବସ୍ଥା ସବୁ ପୁରା ଆମର ଏଇ ଭଲେଣ୍ଟିୟର୍ସ ମାନେ ସବୁ ଦାୟିତ୍ୱ ନେଇକି କରନ୍ତି। ରାବଣପୁର ପାଇଁ କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା? ରାବଣପୁର ପାଇଁ ପୋଲିସ ପ୍ଲସ୍ ଆମର ଭଲେଣ୍ଟିୟର୍ସ ସମସ୍ତେ ଆତସବାଜି ରହିବ ରାବଣପୁର ସହିତ? ହଁ, ଆତସବାଜି ରହୁଛି।